ଆମେରିକା ବର୍ତ୍ତମାନ ଆମେ କହିପାରିବା ଅଗଷ୍ଟ 31 ପୂର୍ବରୁ ହିଁ 1,23,000 ତାର ଯେଉଁ ରହିଥିଲେ ସୈନ୍ୟ ତାଙ୍କୁ ହିଁ ଫେରାଇ ନେଇଛି। ତାପରେ ବର୍ତ୍ତମାନ ଆଫଗାନିସ୍ତାନକୁ ତାଲିବାନ ଦଖଲ କରିଛି। ଏଥିସହ ବର୍ତ୍ତମାନ ଏୟାରଲିଫ୍ଟ ଅପେକ୍ଷାରେ ଥିବା ନାଗରିକଙ୍କୁ ସୁରକ୍ଷିତ ସ୍ଥାନାନ୍ତରଣ ବର୍ତ୍ତମାନ ବନ୍ଦ କରିଦେଇଛି ତାଲିବାନ। ତେଣୁ ବର୍ତ୍ତମାନ ଆତଙ୍କ ଓ ଅର୍ଥ ସଙ୍କଟ ଦେଇ ଗତି କରୁଥିବା ଲୋକଙ୍କୁ ସୁରକ୍ଷା ଦେବା ପାଇଁ ଦେଶର ପ୍ରଶାସନିକ ଶୂନ୍ୟତା ଦେଖାଯାଇଛି। ଦେଶ ଛାଡ଼ି ପଳାୟନ କରନାହିଁ ବୋଲି ତାଲିବାନ ଯେତେ କହିଲେ ବି କେହି ଶୁଣୁନାହାନ୍ତି। ଆଫଗାନିସ୍ତାନବାସୀ ଶରଣ ଆଶାରେ ଇରାନ ଓ ପାକିସ୍ତାନ ସମେତ କେନ୍ଦ୍ରୀୟ ଏସୀୟ ରାଷ୍ଟ୍ରଗୁଡ଼ିକୁ ସୀମାକୁ ଧାଇଁବା ଆରମ୍ଭ କରିଦେଇଛନ୍ତି। ପାକିସ୍ତାନ ଓ ଆଫଗାନିସ୍ତାନର ତୁର୍ଖାମ ଓ ଚମନ ସୀମା ଶରଣାର୍ଥୀ ପାଇଁ ଏବେ ଟ୍ରାନଜିଟ୍ ପଏଣ୍ଟ ପାଲଟିଛି। କାହିଁକିନା ତୁର୍ଖାମରେ ମୁତୟନ ଜଣେ ପାକିସ୍ତାନୀ ରେଞ୍ଜର କହିଛନ୍ତି ଯେ ଆଫଗାନିସ୍ତାନ ପଟେ ବହୁ ସଂଖ୍ୟକ ଲୋକ ସୀମା ଅତିକ୍ରମ କରିବା ପାଇଁ ଆସିବା ପାଇଁ ଅପେକ୍ଷା କରିଛନ୍ତି, କିନ୍ତୁ ତାଲିବାନ ଗେଟ୍ ବନ୍ଦ ରଖିଥିବାରୁ ସେମାନେ ଆସିପାରୁନାହାନ୍ତି। ସେହିପରି ଆମେ କହିପାରିବା ଇରାନ ସଂଲଗ୍ନ ଇସଲାମ କାଲା ବର୍ଡର ପୋଷ୍ଟରେ ମଧ୍ୟ ବହୁ ସଂଖ୍ୟକ ଆଫଗାନ ସୀମା ଡେଇଁବାକୁ ଚେଷ୍ଟା କରୁଛନ୍ତି। କିଏ ଖାଲି ପାଦରେ ଚାଲି ଚାଲି ଯାଉଛି ତ ଆଉ କିଏ ଅନ୍ୟ ଯାନବାହନରେ ଯିବା ପାଇଁ ସହାୟତା ମାଗୁଥିବା ଦେଖାଯାଇଛି। ବର୍ତ୍ତମାନ ଆଫଗାନିସ୍ତାନକୁ ଶରଣାର୍ଥୀ ଭାବେ ଆଶ୍ରୟ ନେବା ପାଇଁ ରାଷ୍ଟ୍ରଗୁଡ଼ିକୁ ଜାତିସଂଘ ଅନୁରୋଧ କରିଥିଲା। ସୋମବାର ଆମେ କହିପାରିବା ଜାତିସଂଘ ସୁରକ୍ଷା ପରିଷଦ ଆଫଗାନିସ୍ତାନ ଛାଡ଼ିବାକୁ ଚାହୁଁଥିବା ଲୋକଙ୍କୁ ସୁରକ୍ଷିତ ସ୍ଥାନାନ୍ତର କରିବା ଲାଗି ତାଲିବାନକୁ ପରାମର୍ଶ ଦେଇଥିଲା। କିନ୍ତୁ ବର୍ତ୍ତମାନ ଆମେ କହିପାରିବା ତାଲିବାନର ଅକ୍ଷମତା ଦେଖାଯାଇଛି। ଆଫଗାନିସ୍ତାନରେ ଜନସାଧାରଣଙ୍କୁ ଖାଇବା ପିଇବା ଅର୍ଥ ସଙ୍କଟ ବର୍ତ୍ତମାନ ଦେଖାଯାଉଥିବାରୁ ସେମାନେ ଅନ୍ୟତ୍ର ସ୍ଥାନାନ୍ତର କରିବା ବା ଅଲଗା ସୀମାକୁ ଡେଇଁ ଡାଇଁକି ପଳାଇ ଯିବା ପାଇଁ ଚାହୁଁଛନ୍ତି। ନିଶ୍ଚିତ ଭାବରେ ବର୍ତ୍ତମାନ କେଉଁ ପରିସ୍ଥିତି ବର୍ତ୍ତମାନ ରହିଛି ଆଫଗାନରେ, ସେପଟେ ଆମେରିକା ଚାଲିଯାଇଛି ଏକା କରି, ଏପଟେ ତାଲିବାନ ଖାଇବାକୁ ଦେଇପାରୁନାହିଁ ଅର୍ଥ ସଙ୍କଟ, ଫସି ରହିଛନ୍ତି ଜନସାଧାରଣ, ଯିବା ପାଇଁ ଚାହୁଁଛନ୍ତି ଡେଇଁ ଡେଇଁକି ଅଲଗା ରାଷ୍ଟ୍ର ପାଇଁ। ନିଶ୍ଚିତ ଭାବରେ କେତେ ପରିସ୍ଥିତି ସିଚୁଏସନ୍ ଆମେ କହିପାରିବା ବର୍ତ୍ତମାନ ଆଫଗାନର ସାଧାରଣ ଜନସାଧାରଣଙ୍କ ପାଇଁ। ତ ଏସବୁ ପାଇଁ ହିଁ ଆପଣ ଟୋଟାଲି କାହାକୁ ଦାୟୀ କରୁଛନ୍ତି ବର୍ତ୍ତମାନ ଆପଣମାନେ କମେଣ୍ଟ କରନ୍ତୁ। ରହୁଛି, ନମସ୍କାର।